ହ୍ୟୁମାନ ଧୋକେବାଜ, ମତେ ଛାଡ଼ିକି ଯାଉଛୁ। ଆଗକୁ ଆଣ। ସ୍ୱାମୀ ବି ଧୋକା ଦେଲା, ପଳେଇଲା। ସାନ ପୁଅ ବି ଧୋକା ଦେଲା, ପଳେଇଲା। ଇଏ ବି ଧୋକା ଦେଲା ମତେ, ଇଏ ବି ଧୋକା ଦେଲା ମତେ। ହ୍ୟୁମାନ, ତୁ ଧୋକେବାଜ, ତୁ ସ୍ୱାର୍ଥପର, ମୋତେ ଏକା କରି କେମିତି ପଳେଇଲୁ ରେ ବାପା? ଫେରିଆ ମୋ କୋଳକୁ ଧନ, ମୋତେ କାହିଁକି ଛାଡ଼ିକି ଚାଲିଗଲୁ? ଏମିତି କହି ଭୋ ଭୋ ହୋଇ କାନ୍ଦୁଛି ମା। 34 ବର୍ଷର ଭେଣ୍ଡିଆ ପୁଅକୁ ହରାଇ ଅସହାୟ ହୋଇପଡ଼ିଛି ମା। ଲିଭର ଆଉ କିଡନୀ ଜନିତ ରୋଗରେ ପୀଡ଼ିତ ହୋଇ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ଘଟିଛି ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର। ତାଙ୍କ ବିୟୋଗରେ ସମସ୍ତେ ମ୍ରିୟମାଣ। ଫିଲ୍ମ କୁହନ୍ତୁ କି ମ୍ୟୁଜିକ୍ ଭିଡ଼ିଓ, ସବୁଥିରେ ଚାଲିଥିଲା ତାଙ୍କରି ରାଜ। ମ୍ୟୁଜିକ୍ ଡିରେକ୍ଟରମାନେ କୁହନ୍ତି, ଥରେ ସେ ଗୀତ ଶୁଣିଦେଲେ ନିର୍ଭୁଲ ଭାବରେ ସେ ଗୀତଟିକୁ ଗାଇଦିଅନ୍ତି। ତାଙ୍କ କଣ୍ଠରେ ଜୀବନ୍ତ ହୁଏ ସଙ୍ଗୀତ। ନିଶ୍ୱାସ ତୋ ବିନା, ତୋ ପ୍ରେମରେ ଆଜି ପାଗଳ ମୁଁ, ଗଜଲ ଗଜଲ, ଭିଜେଇ ଦେଇ ଯା ଥରେ, ମଶାଣି ମୋ ଶେଷ ଠିକଣା, ତୁ କାନ୍ଦୁଥିବୁ କଇଁ କଇଁ ଭଳି ଅନେକ ଗୀତ ସେ ଭେଟି ଯାଇଛନ୍ତି। କିନ୍ତୁ ସେ ସ୍ୱର ଆଜି ନୀରବି ଯାଇଛି ଆଉ ପୁଅକୁ ହରାଇ ଭାଙ୍ଗି ପଡ଼ିଛି ବିଚାରୀ ମା। କିଛି ଦିନ ତଳେ ସେ ହରେଇଥିଲେ ସ୍ୱାମୀ, ସାନ ପୁଅକୁ ଆଉ ଭାଇକୁ। ଆଜି ବଡ଼ ପୁଅକୁ ହରାଇ ସେ ଭାଙ୍ଗି ପଡ଼ିଛନ୍ତି। ମାଙ୍କ ସହ ଗୁମୁରି କାନ୍ଦୁଛନ୍ତି ପତ୍ନୀ ଶ୍ରେୟା। ପାରିବାରିକ କଳହ ଯୋଗୁଁ କିଛି ବର୍ଷ ହେବ ଦୂରରେ ଥିଲେ। ହେଲେ ଆଜି ଜୀବନସାଥୀ ସବୁଦିନ ହରାଇବାର ଘଟଣାକୁ ସେ ସହଜରେ ଗ୍ରହଣ କରିପାରୁନାହାନ୍ତି। କୁନି ଛୁଆଟି ବାପାଙ୍କୁ ଅନେକ ଦିନ ପରେ ଦେଖିଲା, କିନ୍ତୁ ଆଉ ଆଗ ଭଳି ବାପା ତାକୁ କୋଳେଇ ନେଲେ ନାହିଁ, ସ୍ନେହରେ ପଦେ କଥା ହେଲେ ନାହିଁ କି ମୁଣ୍ଡରେ ଗେଲ ଦେଲେ ନାହିଁ। ବାପାଙ୍କୁ ବିକଳରେ ଡାକୁଛି ଆଉ କହୁଛି, ଏତେ ଶୀଘ୍ର କାହିଁକି ଛାଡ଼ି ଦେଇ ଚାଲିଗଲ ବାପା? ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ଲି ଓଡ଼ିଆ।